ତାପରେ ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଆଣ୍ଡାମାନରେ, ଯେମିତି ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ। ତ ଆମେ ନା ଟ୍ରିପ୍ର ପୁରା ପ୍ୟାକେଜ୍ ନେଇଯାଇଥିଲୁ। ତ ସେମାନେ ଅଲରେଡ଼ି ଏୟାରପୋର୍ଟ ବାହାରେ ଆମର ୱେଟ୍ କରିଥିଲେ। ତ ଆମେ ପହଞ୍ଚିଲା ପରେ ସେମାନେ ଆମକୁ ଯାହା ଭାଉଚର୍ ଦେବାର ଥିଲା ସେସବୁ ଦେଇଦେଲେ। ତାପରେ ନେଇକି ଆମକୁ ଏୟାରପୋର୍ଟରୁ ହୋଟେଲରେ ଡ୍ରପ୍ କରିଦେଲେ। ଦେନ୍ ଆମେ ହୋଟେଲରେ ଚେକ୍ ଇନ୍ କଲୁ। ଆଉ ଏଇଟା ଥିଲା ଆମର ସୁନ୍ଦର ସା ରୁମ୍। ଆଉ ତାପରେ ଆମେ ଫଟାଫଟ ରେଡ଼ି ହେଇଯାଇଥିଲୁ, କାହିଁକିନା ଆମକୁ ଗୋଟେ ଟାଇମ୍ ପିରିୟଡ଼ ଦିଆହେଇଥିଲା କି ଏଇ ଭିତରେ ଆମକୁ ରେଡ଼ି ହେଇକି ବାହାରକୁ ଯିବାର ଅଛି। ଦ୍ୟାଟ୍ସ ୱାଇ ଆମେ ପୁରା ଫଟାଫଟ ରେଡ଼ି ହେଇଗଲୁ। ଆସିଥିଲୁ ବାହାରକୁ ଲଞ୍ଚ କରିବା ପାଇଁ। ଆଉ ବାହାରେ ଯେଉଁ ଖରା, ମାନେ ସ୍କିନ୍ ପୁରା ଜଳୁଥିଲା। ଆଉ ଏଇ ସୁନ୍ଦର ପଇଡ଼ ଗୁଡ଼ା ନା ବହୁତ କଲରଫୁଲ୍ ଲାଗୁଥିଲା, ତ ଭାବିଲି କ୍ୟାପଚର୍ କରିନି। ଆଉ ଆମେ ନା ଆଣ୍ଡାମାନ ଆସିବା ପୂର୍ବରୁ ଯେତେବେଳେ ଆମ ପ୍ଲାନିଂ ଚାଲିଥିଲା, ସେଇଠୁ ହିଁ ଆମେ ଡିସାଇଡ଼୍ କରିଥିଲୁ କି ଆମେ ଓନ୍ଲି ସେଠି ଲୋକାଲ୍ ଫୁଡ଼୍ ଟ୍ରାଏ କରିବୁ। ତ ଯିଏ ଆମର ଡ୍ରାଇଭର ଥିଲେ ତାଙ୍କ ସଜେସନରେ ଆମେ ଏଇ କ୍ୟାଫେକୁ ଆସିଥିଲୁ। ବହୁତ ଟେଷ୍ଟି ଥିଲା ଖାଇବା। ଆଉ ତା'ର ଥିମ୍ ବି ପୁରା ପାଣି ଭିତରେ ମାଛ, ମାନେ ଆକ୍ୱାରିୟମ୍ ଥିମ୍ରେ ବନେଇଥିଲେ। ତ ପୁରା ଆଣ୍ଡାମାନ ପହଞ୍ଚୁ ପହଞ୍ଚୁ ଆଣ୍ଡାମାନର ଭାଇବ୍ସ ଆସୁଥିଲା। ଦେନ୍ ସେଠି ଆମେ ଲଞ୍ଚ କମ୍ପ୍ଲିଟ୍ କଲା ପରେ ଆମର କ୍ୟାବ୍ ବି ପଳେଇ ଆସିଥିଲା। ତ ଏତେ ସୁନ୍ଦର ଭ୍ୟୁ ସହିତ ଆମେ ପହଞ୍ଚିଗଲୁ ଆମର ଫାର୍ଷ୍ଟ ଡେଷ୍ଟିନେସନ୍। ଏଇଟା ଗୋଟେ ବିଚ୍ ଥିଲା। ଆଉ ସେଠି ବୁଲାବୁଲି ଫଟୋ ସୁଟ୍ କଲା ପରେ ଆମେ କିଛିଟା ସପ୍ରେ ଦେଖୁଥିଲୁ ଫ୍ରିଜ୍ ମ୍ୟାଗ୍ନେଟ୍, ବଟ୍ ବହୁତ ଏକ୍ସପେନ୍ସିଭ୍ ଥିଲା ତ କିଛି ଆଣିଲୁନି। ଦେନ୍ ତାପରେ ଆସିଯାଇଥିଲୁ ଆମେ ଜେଲ୍ ବୁଲିବା ପାଇଁ। ଆଉ ଏଇ ଜାଗା ବିଷୟରେ ମୁଁ ତ ଯେତେ ବି କହିଲେ କମ୍ ପଡ଼ିବ। ବୋଧେ ସେଇ ଟାଇମ୍ରେ ଆମ ଇଣ୍ଡିଆନ୍ ମାନେ ସେଠି ଏତେ ଟର୍ଚର୍ ହେଇଛନ୍ତି ବୋଲି ଆଜି ଆମେ ଘରେ ଏତେ ସେଫ୍ଲି ବସିଛେ। ଆଉ ଆମେ ଯେତେ ଭିତରକୁ ଯାଉଥିଲୁ ଜେଲ୍ର ସେଇ ଇମୋସନ୍, ସେଇ ଯେଉଁ ପେନ୍, ପୁରା ସବୁ ରିଅଲ୍ ଭଳିଆ ଲାଗୁଥିଲା। ମାନେ ସେମାନେ ଏତେ ଛୋଟ ଛୋଟ ରୁମ୍ରେ ନ ଖାଇ ନ ପିଇ କେମିତି ସର୍ଭାଇଭ୍ କରୁଥିଲେ, ସେଇ ଜିନିଷଟା ବହୁତ ହାର୍ଟ ଟଚିଂ ଥିଲା। ଆଉ ମୋତେ ଲାଗୁଛି ଆଣ୍ଡାମାନର ବୋଧେ ସବୁ ଯେତିକି ବି ଜାଗା ଅଛି, ଏଇ ଜାଗାଟା ସବୁଠୁ ବେଷ୍ଟ। ପୁରା ଜେଲ୍ ତ ଭିଡ଼ିଓରେ ଦେଖେଇବା ପସିବୁଲ୍ ନୁହଁ, କାହିଁକିନା ଏତେ ବଡ଼ ପ୍ଲେସ୍, ତାପରେ ଏତେ ଖରା ହେଉଥିଲା। ଆମେ ବୁଲି ବୁଲିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ। ସେଠି ବୁଲାବୁଲି କଲା ପରେ ଆମେ ବାହାରକୁ ପଳେଇ ଆସିଥିଲୁ, କାହିଁକିନା କ୍ଲୋଜ୍ ହେବାର ଟାଇମ୍ ହେଇଯାଇଥିଲା। ତ ପାଖରେ ଗୋଟେ ପାର୍କ ଥିଲା, ତ ସେଠି ଟିକେ ବୁଲାବୁଲି କଲୁ। ଦେନ୍ ପୁଣି ଆଉ ଥରେ ଆମେ ଗଲୁ ଜେଲ୍ ଭିତରକୁ। ଆମର ଇଭିନିଂରେ ଲାଇଟ୍ ଶୋ ଥିଲା, ତ ତାକୁ ଦେଖିବା ପାଇଁ। ବଟ୍ ସେଠି ନା ଲାଇଟ୍ ଶୋ ଟାଇମ୍ରେ ଭିଡ଼ିଓ କ୍ୟାପଚର୍ କରିବା ଆଲାଉ ନଥିଲା, ତ ସେଇଟା ମୁଁ ଆଉ କରିପାରିନଥିଲି। ଦେନ୍ ଏଠି ଇଭିନିଂରେ ତ ସବୁ ଦୋକାନ ବଗେରା ସବୁ ବନ୍ଦ ଥିଲା, ତ ଆମେ ପଳେଇ ଆସିଲୁ ରୁମ୍କୁ। ଆଉ ଆସିଲା ବେଳକୁ ମ୍ୟାଚ୍ ଚାଲିଥିଲା, ଆଉ ଇଣ୍ଡିଆ ୱିନ୍ ବି କଲା। ତ ଆଜି ଡେଟା ବହୁତ ଭଲରେ